ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଗାଁ ଲୋକେ। ଭଞ୍ଜନଗର ବ୍ଲକ ଉଲଙ୍ଗିଆ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦଦରାଲୁଣ୍ଡା ପଞ୍ଚାୟତର ଉପାନ୍ତ ଗାଁ ଉଲଙ୍ଗିଆ ବଣ ପାହାଡ଼ ଘେରା ଏହି ଉପାନ୍ତ ଗାଁରେ ପ୍ରାୟ 100ଟି ପରିବାର ବସବାସ କରନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଆଦି ମୌଳିକ ସୁବିଧା ଗ୍ରାମବାସୀଙ୍କ ପାଇଁ ସାତ ସପନ। ଝରଣା ଓ ଗାଡ଼ିଆ ପାଣି ପିଇ ଲୋକେ ଅନେକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସମୟ ସମୟରେ ରୋଗୀଙ୍କୁ ଏହି ରାସ୍ତାରେ କେବେ ଖଟିଆରେ, କେବେ ଦୋଳାରେ ବୁହା ହୋଇ ମେଡିକାଲ ପଠାଯାଏ, ଫଳରେ ଅଧା ରାସ୍ତାରେ ରୋଗୀ ମୃତ୍ୟୁବରଣ ବି କରିଥାଏ। ତେବେ ଏଭଳି ଅଭିଶପ୍ତ ଜୀବନ ବିତାଉଥିବା ଲୋକେ ଏବେ ସରକାରଙ୍କ ବିକାଶ କଥା ଏମାନଙ୍କ ପାଇଁ ହାସ୍ୟାସ୍ପଦ ପାଲଟିଛି। ସମସ୍ୟା ବୋଇଲେ ପାଣି, ନଦୀ ତ ଡେଗି ଡେଗି ଆଉଛ, ପ୍ରଥମେ ତ ନିଜେ ଆସୁଛ ନା, ଆଉ ସେମିତି ଏକା ନଦୀ ଆଇଲେ କିରି, ଆର୍ ପିଇବା ପାଣି ତ ନାହିଁ, ଆଉ ଲୋକ ଗାଁରେ ଚୁଆଁ ଯାକ କୁଲି ଦେଉଛନ୍ତି, ଲୋକ ଗାଁରେ ସପ୍ଲାଇ ପାଣି ଦେଉଛନ୍ତି, ଆମର ଗାଁରେ ସପ୍ଲାଇ ପାଣି ନାହିଁ, ରାସ୍ତା ଆମର ଦୁଆର ମୁହଁରେ ପିଚୁ ନାହିଁ, ବାଟ ଚାଲିବାକୁ କଷ୍ଟ ହେଉଛି, ମାଟି କେତେ ଲେଖା ଦବି ଯାଉଛି, ଆଉ ସେ ପାଣି ଗୁଲିଆ ପାଣି ଖାଉଛୁ ହେନ୍ତି ନ, ଆଉ ଗୁଲିଆ ପାଣି ଗାଧୁଛୁ, ଭୂଇଁ କରି ନେଉଛନ୍ତି, କାଠ କାଠ ଖୁଜୁଛନ୍ତି, କାଠ ସେମିତି କରି ଇଏ କରୁଛନ୍ତି, ବାନ୍ଧୁଛନ୍ତି, ଆଉ କାଠରେ ଭୂଇଁ କିନା ନେଉଛନ୍ତି ସେପଟକୁ, ରହୁଛୁ ଆଉ କ'ଣ କରିବୁ, ଏମିତି ଆସିକି ଦେଖି ଦେଖି ଯାଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ କହୁଛନ୍ତି, ଇଲେକ୍ସନ ବେଳେ ସବୁବେଳେ ଆସୁଛନ୍ତି, ଇଲେକ୍ସନ ପାଇଗଲେ ଆଉ କିଏ ଏବେ ଦେଖା ନାହିଁ। ଗାଁଠାରୁ 15 କିଲୋମିଟର ବାହାରକୁ ଗଲେ ଏମାନେ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ପାଇଥାନ୍ତି। ଏପରି ସମୟରେ କେବଳ ନିର୍ବାଚନ ଆସିଲେ ଗାଁକୁ ନେତାମାନଙ୍କର ସୁଅ ଛୁଟୁଥିବା ବେଳେ ନିର୍ବାଚନ ପରେ ଗାଁକୁ ଭୁଲିଯାଆନ୍ତି ସଭିଏ। ଗାଁ ଲୋକଙ୍କୁ ମୌଳିକ ସୁବିଧା ଦେବାକୁ ଦାବି ହୋଇଛି, ତାପରେ ମଧ୍ୟ କେଉଁଟା ରାସ୍ତାଘାଟ ନାହିଁ, ତାପରେ ଏମିତି ଖାଇବା ପିଇବାକୁ କୂଅ କି ବାମ୍ପି କି ବନ୍ଧ ମଧ୍ୟ ନାହିଁ, ଏମିତିକା ନାଳ ପାଣି ଆଣିକରି ଖାଇବା ପଡ଼ୁଛି, ଆଉ ଯୁଆଡ଼େ ଗଲେ ମଧ୍ୟ ନାଳ ଡେଇଁବାକୁ ସେ ଲୋକ ସେକାନି ଏକା ସେକାନ ଥିବେ, ଏକାନ ଲୋକ ଏକାନିକା ଥିବେ, ଏଇଟା ଯେତେବେଳେ ନାଳଟା ଟିକେ ଛିଡ଼ିବ ଆଜ୍ଞା ସେତେବେଳକୁ ଯାହା କିଛି ଏକାନି ସେକାନି ପାସ୍ କରିବାକୁ ପଡ଼ୁଛି। ସରକାରଙ୍କର ବିକାଶର ଲମ୍ବା ଫର୍ଦ୍ଦ ମଧ୍ୟରେ ଯୋଡ଼ି ହୋଇପାରିନି ଉଲିଙ୍କିଆ ଗ୍ରାମ, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିବା ଏହି ଗ୍ରାମ ପ୍ରତି